ଆରେ ଗୋପାଳ, କେମିତି ଅଛୁ? ଭଲ ଅଛି ସାହେବ। ଗୁଡ୍, ମୋ ଚେମ୍ବରକୁ ଆସିବୁ ସାହେବ, ହେଲା? ଯିବା କିଛି ଦରକାର ନାହିଁ, ଚୁପ ଠିଆ। ତୁ ସାର୍, ଆପଣ ପ୍ରମୋସନ ପାଇଁ କମିଶନରେ ଗାଇଲେ ତ ସେଇଥିପାଇଁ ମୋ ସାମ୍ନାକୁ ଆସିବାକୁ ସାହସ କେମିତି ହେଲା? ସାର୍, ଚା କଫି ଥଣ୍ଡା କିଛି କିଛି ଦରକାର ନାହିଁ। ଆଚ୍ଛା ସାମନ୍ତରା ବାବୁ, ଏତେ ଗୁଡ଼ା ସୁନା ଚେନ୍ ପିନ୍ଧିଛ ପୋଲିସ ଡିପାର୍ଟମେଣ୍ଟରେ, ଏତେ ସବୁ ସୁନା। ଆଚ୍ଛା ତମେ ଯୋଉ ଦରମା ପାଉଛ ସେଥିରେ କ'ଣ ଏ ସୁନା କିଣିକି ପିନ୍ଧିଛ? ସାର୍, ଆପଣ ତ ମୋତେ କଲେଜ ଗୁଡ଼ା ଜାଣିଛନ୍ତି ସାର୍। ଏ ପୋଲିସ ଚାକିରି କରିଛି ବୋଲି ଖାନଦାନୀ ଘରେ ବାହାରି ପଡ଼ିଲି, ଏସବୁ ସାର୍ ସେଠୁ ମାନେ ଉପହାର ସାର୍। ହଁ ଠିକ ଅଛି ଯେ, ହେଲେ ଏସବୁ ସୁନା ପୁରୁଷଙ୍କୁ ଶୋଭା ପାଏନି, ସ୍ତ୍ରୀଙ୍କୁ ଭଲ ଲାଗେ ସାହେବ। ନାଇଁ ସାର୍, ମାନେ ସେ ଇଏ। ହଁ ଟିକେ ବାହାରକୁ ଯାଅ, ବାହାରକୁ ଯା, ମନା କରିଥିଲେ ଟିକେ ଆସିବୁ। ଆରେ ସିଏ ନୁହଁ, ତମେ ବାହାରକୁ ଯା। ସାର୍ ମୁଁ, ହଁ ଯାଅ ଯାଅ। ଆଉ ଗୋପାଳ ସାହେବ ବସ। ସାହେବ ଆରେ ବସ, ପରା କହୁଛି। ନାଇଁ ସାହେବ, ମୁଁ ଠିକ ଅଛି। ବସ ବସ। ଆଉ ଗୋପାଳ, ଘରେ ସମସ୍ତେ ଭଲ ଅଛନ୍ତି? ଗୋପାଳ, ମୁଁ ପଚାରୁଛି ପରା, ଘରେ ସମସ୍ତେ ଭଲ ଅଛନ୍ତି? ଗୋପାଳ ସାହେବ, ମୁଁ ଏଠି ବସିପାରୁନି ସାହେବ, ମୁଁ ଆପଣଙ୍କ ସାମ୍ନାରେ ମୁଣ୍ଡ କ'ଣ ହେଇଯାଉଛି ସାହେବ। ଘରେ ସମସ୍ତେ ଭଲ ଅଛନ୍ତି? ଠିକ ଅଛି ଠିକ ଅଛି। ଆଚ୍ଛା ଘରୁ ଖାଇବା ନେଇକି ଆସୁଛ ଟି ସାହେବ? ହଁ ସାହେବ, ମୁଁ ଯେତିକି ଦରମା ପାଉଛି ହୋଟେଲରେ ଖାଇଲେ ତ ମାସକୁ 4 ଦିନ ଉପାସ ରହିବାକୁ ପଡ଼ିବ। ନାଇଁ, ସେ ଆଗ ଭଳି ଶାଗ ମୁଗ ମଞ୍ଜା ରାଇ ବାଇଗଣ ଭର୍ତ୍ତା ଏସବୁ ନେଇକି ଆସୁଛ ଟି? ଗରିବ ଲୋକ ସାହେବ, ଏଇ ତ ଆମ ନୀତିଦିନିଆ ଖାଇବା। କାଲିଠୁ ମୋ ପାଇଁ ବି ଖାଇବା ନେଇକି ଆସିବ, ଆମେ ଦୁଇ ଜଣ ସାଙ୍ଗ ହେଇ ଖାଇବା, ଅବଶ୍ୟ ପଇସା ମୁଁ ଦେଇଦେବି। ନାଇଁ ନାଇଁ ସାହେବ, ପଇସା କ'ଣ ହେବ, ମୁଁ ସବୁ ନେଇ ଆସିବି। ଆରେ ପଇସା ନ ଦେଇକି ଖାଇଲେ ତମେ 4 ଦିନ ବଦଳରେ 8 ଦିନ ଉପାସ ରହିଯିବନି ସାହେବ? ଆପଣଙ୍କ ପାଇଁ 8 ଦିନ କ'ଣ, 15 ଦିନ ଉପାସ ରହିଲେ ବି ମୋ ପାଇଁ ଖୁସିର କଥା ହେବ ସାହେବ। ବୁଝିଲ ଗୋପାଳ, ବେଳେବେଳେ ତମ କଥା ମୋର ଭାରି ମନେ ପଡ଼େ, ତମ ସରଳତା, ସଚୋଟ ପଣିଆ। ମୁଁ ଯେତେବେଳେ ଆସିଷ୍ଟାଣ୍ଟ କମିଶନର ଥିଲି, ମଙ୍ଗୁଳି ଛକରେ ଗୋଟେ ପୋଲିସ ଏନକାଉଣ୍ଟର ହେଇଥିଲା, ଆରେ ତମେ ତ ମୋ ଜୀବନ ବଞ୍ଚେଇଥିଲ ସାହେବ। ସିଏ ତ ମୋ କର୍ତ୍ତବ୍ୟ ଥିଲା, ଆପଣଙ୍କ ପାଇଁ ହଉ କି ପୋଲିସ ଡିପାର୍ଟମେଣ୍ଟ ପାଇଁ ହଉ, ଯଦି କେବେ ମୋ ଜୀବନ ଚାଲିଯାଏ ତାହେଲେ ମୋ ଜୀବନ ଧନ୍ୟ ହେଇଗଲା ବୋଲି ଜାଣିବି ସାହେବ। ଠିକ ଅଛି, ଏଇ ଏଇ ନିଅ 200 ଟଙ୍କା ରଖ, କାଲି ପାଇଁ ପରିବା କିଣିବ। ସାହେବ ମୋତେ ଏତେ ଛୋଟ କରିଦିଅନ୍ତୁନି ସାହେବ, ମୁଁ ସବୁ ଆଣିବି, ହେଲେ ଟଙ୍କା ସାହେବ ମୁଁ ସବୁ ନେଇ ଆସିବି, ଶାଗ ମୁଗ ମଞ୍ଜାରାଇ ବାଇଗଣ ଭର୍ତ୍ତା ସବୁ ଆଣିବି ସାହେବ, ସବୁ ଆଣିବି। ଦେଖ ବାଦଲ, ମୁଁ ଜାଣିଛି ଯେ ମୁଁ ତମ ଭାଉଜ ଆଉ ତମେ ମୋ ସାଙ୍ଗରେ ଥଟା ଖେଳ, କିନ୍ତୁ ତମେ ଯୋଉ କଥା କହୁଛ ସିଏ କଣ ଗୋଟେ କଥା? ବାଜା ନାହିଁ, ରୋଷଣୀ ନାହିଁ, ସାଇ ପଡ଼ିଶା କେହି ଜାଣିଲେନି, ଆଉ ତମେ ବାହା ପଡ଼ିଲ। ଭାଉଜ ସମସ୍ତେ ତ ମତେ ସେମିତି କହୁଛନ୍ତି, ହେଲେ ତମେ ତ ମତେ ଟିକେ ବୁଝିବାକୁ ଚେଷ୍ଟା କର। ବୁଝିଗଲି, ସବୁ ବୁଝିଗଲି, ତା ମାନେ ତମର ସେଇ କଲେଜ ଡ୍ରାମାରୁ ତମ ଦି ଜଣଙ୍କ ଡ୍ରାମା ଆରମ୍ଭ ହେଇଯାଇଛି। ନାଇଁ ହଉ, ଜମା ବ୍ୟସ୍ତ ହୁଅନି, ମୁଁ ତମ ସାଙ୍ଗରେ ଅଛି, ଆଉ ତମ ଭାଇଙ୍କୁ ପଠେଇବା ଦାୟିତ୍ୱ ହେଲା ମୋର। ଭାଇ କହିଲ ଦେଖି, ତମର ସିଏ ମାନେ ମୋ ଭାଉଜ ଦେଖିବାକୁ କେମିତି? ସିଏ ତ ଲକ୍ଷ ନାହିଁ, ଗୋଟିଏ ନାହିଁ, ସାରା ଦୁନିଆରେ ସିଏ ହଉଛି ଗୋଟିଏ। ଏଇ ତମ ଭାଇ ଆସିଲେଣି, ତମେ ଏବେ ତାଙ୍କୁ କିଛି କହିବନି ବୁଝିଲ, ସୁବିଧା ସୁଯୋଗ ଦେଖି ମୁଁ କଥାଟା ପକେଇବି। ଔଷଧ ଠିକ ଖାଉଛୁ ଟି? ଖାଉଛନ୍ତି। ଆରେ ଆଜିକାଲିକା ଜ୍ୱର ଉପରେ ମୋଟରୁ ଭରସା ନାହିଁ, କୁଆଡୁ କଣ ହବ, ଔଷଧ ଠିକ ଖାଉଥବୁ, ଦେହକୁ ଜଗିଥବୁ, ନହେଲେ ପାଠରେ ମନ ଲାଗିବ ନାହିଁ। ଏ କଥା କଣ କି, ନୂଆ କମିଶନର ସାହେବ ଜଏନ କରିଛନ୍ତି, ଭାରି ଭଲ ଲୋକ। ଆରେ ରାଜେଶ୍ୱର ବାବୁ ମ, ଯାହାଙ୍କ କଥା ମୁଁ ତମକୁ ସବୁବେଳେ କହେନି, ମତେ ଭାରି ଭଲ ପାଆନ୍ତି,
সেই কমিশনার হে জয়েন করিছন্তি আউ সে কোন কহিলে কি কহিলে কালি টু আম ঘর খাইবা খাইবে হ্যাঁ পরা মু আউ কোন করতাছি পরিবা পত্র সব কিনি কিনি নেই আসিলে আউ কালি টিকে ভালো করে রসই কর দব মন দেখিরি হ্যাঁ হো সাহেব লোক আউ ঠিক আছে তুমি সব যাও পাপা আরে মা প্রীতি কেমতি আছো নট ফাইন ভালো নাই কাই আরে তো বাপা সরর পুলিশ কমিশনার তোর পুনে অসুবিধা কর পাপা আমা কলেজে কোটে পিলা আছে বাদল সে মতে বহুত ডিস্টার্ব করছি তার পে মু পড়াপড়ি কর পারনি কি বাহার কো বি যাই পারনি গোপাল কেমিতি আছো ভালো আছি সাহেব গুড মো চেম্বর কো আসিবু সাহেব হ্যালা জিবা কিছি দরকার নেই চুপে ঠিয়া তো স্যার আপন প্রমোশন ভাই কমিশনারে গাইলে তো সেইদি ভাই ও সামনে কো আসিবু সাহস কেমতি হলা হ্যাঁ ভাই ভাই চল ভাই ইডিয়ট স্যার চা কফি ঠান্ডা কিছু কিছু দরকার নাই আচ্ছা সামন্ত বাবু এতে গুড়া সোনা চেন পিঁধিছ পুলিশ ডিপার্টমেন্টে এত সব সোনা আচ্ছা তুমি যে দরমা পাউছ সেথির কোন সোনা কিনিকি পিঁধিছ স্যার আপন তো মতে কলেজ গুড় জানিছেন স্যার এ পুলিশ চাকরি করছি বলি খানদানি ঘরে বাহারি পড়লি এ সব স্যার সেটু মানে উপহার স্যার আ ঠিক আছে যে হেলে এ সব সোনা পুরুষক সভা পাইনি স্ত্রী কো ভালো লাগে সাহেব নাই স্যার মানে সে গে হ্যাঁ টিকে বাহার কো যাও बाहर को जा मना करथले ठीक आसीउ अरे सी नुह तमे बाहर को जा सर मु हां जाओ जाओ